ଧନରେ ସକାଳ ହେଲା ବୋଲି ଉଠି ପଡ଼ୁଛୁ କାହିଁକି? ମୋଟେ ଉଠ ନା, ସକାଳୁ ସକାଳୁ ଖାଇବାକୁ ମାଗେ ନା, ଭୋକକୁ ଭୁଲିଯା ନିଦରେ, ଦିନ ବାରଟା ହଉ ବିଛଣା ଛାଡ଼ିବୁ। ଅନ୍ୟ ସବୁଠି ପିଲାମାନଙ୍କୁ ସକାଳୁ ଉଠିବାକୁ ବାଧ୍ୟ କରନ୍ତି ବାପା ମା, କିନ୍ତୁ ଭୟାନକ ଆର୍ଥିକ ଦୁରବସ୍ଥା ଭୋଗୁଥିବା ଶ୍ରୀଲଙ୍କାରେ ସବୁ ଓଲଟା। ନିଜ ପିଲାମାନଙ୍କୁ ଲୋକେ ତିନିଓଳି ଖାଇବାକୁ ଦେଇପାରୁନାହାନ୍ତି ବାପା ମା। ସକାଳୁ ଉଠିଲେ ପିଲା ଜଳଖିଆ ଖାଇବାକୁ ମାଗିବେ, ଆଉ ଜଳଖିଆ ପାଇଁ ବି ଅଣ୍ଟିରେ ଟଙ୍କା ନାହିଁ। ତେଣୁ ବାପା ମା ଜୋର ଜବରଦସ୍ତି ପିଲାମାନଙ୍କୁ ଶୁଆଇ ରଖୁଛନ୍ତି ଦିନ ଦ୍ୱିପହର ଯାଏ। ଶ୍ରୀଲଙ୍କାର ଉତ୍କଟ ହେଲାଣି ଖାଦ୍ୟ ଅଭାବ। କଲମ୍ବୋରେ ଜଣେ ଅଟୋରିକ୍ସା ଚାଳକ ନିଜର ତିନି ଛୁଆଙ୍କୁ ପ୍ରାୟ ପାଞ୍ଚ ସପ୍ତାହ ହେଲା ଗଣ୍ଡେ ଭଲ ଖାଇବା ଦେଇପାରିନାହାନ୍ତି, କେବଳ କେଇ ଖଣ୍ଡ ବିସ୍କୁଟ୍ ଖାଇ ଦିନ କାଟୁଛନ୍ତି ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ। ଭାରତରେ ଯେଉଁ ବିସ୍କୁଟ୍ ପ୍ୟାକେଟ୍ର ଦାମ 30 ଟଙ୍କା, ତାହାକୁ ଶ୍ରୀଲଙ୍କାରେ କିଣିବାକୁ ପଡ଼ୁଛି 130 ଶ୍ରୀଲଙ୍କା ମୁଦ୍ରାରେ। ଅଟୋ ଚଳାଇଲେ ମିଳିବ ରୋଜଗାର, କିନ୍ତୁ ମିଳୁନି ପେଟ୍ରୋଲ। ଦୁଇ ଦିନ ଧାଡ଼ିରେ ଠିଆ ହେଲେ ମିଳୁଛି 5 ଲିଟର ପେଟ୍ରୋଲ। କଳା ବଜାରରେ ପେଟ୍ରୋଲ ଲିଟର ପିଛା 550 ଟଙ୍କା। ତିନି ଦିନରେ ଥରେ ଅଟୋ ଦାଣ୍ଡକୁ ବାହାରିଲେ ଯେତିକି ରୋଜଗାର ହୁଏ ସେଥିରେ କିଣୁ ହୁଏ ମାତ୍ର 3 କିଲୋ ଚାଉଳ। ପରିବାପତ୍ର ଜଣେ ସାଧାରଣ ମଣିଷ ପାଇଁ ଅପହଞ୍ଚ। ଯେଉଁ ପରିବା ହାତ ମାରିବ ତା'ର କିଲୋ ପ୍ରତି ଦର 300ରୁ 400। ସବୁ ଜିନିଷର ଦାମ ଆକାଶ ଛୁଆଁ। ଖାଦ୍ୟ ସାମଗ୍ରୀ ଦର ମେ ମାସରୁ 57.4% ଓ ଜୁନ୍ ମାସରେ 80.1% ବୃଦ୍ଧି ପାଇଛି। ଗରିବଙ୍କ କଥା ଛାଡ଼ନ୍ତୁ, ଶ୍ରୀଲଙ୍କାର ମଧ୍ୟବିତ୍ତ ପରିବାରମାନେ ବି ନିଜ ଖାଇବା ଖର୍ଚ୍ଚ କମାଇ ଦେଇଛନ୍ତି। ବେଳେ ଖାଇଲେ ବେଳେ ଉପାସ ରହୁଛନ୍ତି। ଇନ୍ଧନ ଗ୍ୟାସ ଅଭାବ, ଲୋକେ ଫେରିଲେଣି କାଠ ଚୁଲିକୁ। ଭାରତ ଦେଇଥିବା 6,000 କୋଟିର ସହାୟତା ସରିବା ଉପରେ ଶ୍ରୀଲଙ୍କାର 2.2 କୋଟି ନାଗରିକଙ୍କୁ ଦୁରବସ୍ଥା ପକାଇଥିବା ଚୀନ ବର୍ତ୍ତମାନ ଧରାଛୁଆଁ ଦେଉନି। ଶ୍ରୀଲଙ୍କା ସରକାର ପଡ଼ିଥିଲେ କୁଟିଳ ଚୀନ ପାଲରେ, ଏବେ ଶ୍ରୀଲଙ୍କାବାସୀ ଅକା ଧୋଉଛନ୍ତି ଓ ଚୀନର ଦୁର୍ଗୁଣ ଗାଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।